ପୁଅ ବହୁତ ବଡ ହେଇଛି ବୋଧେ ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା? ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡାମ, ସେ ଅଜଣା ଚିହ୍ନା ପୁଅ ଏବେ କୋଉଠି ଅଛି? ଯାହାର ସେନ୍ସ ଫେରି ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ। ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନିରବ କରି ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ତୁ ସେଇ ଅଜଣା ଅସନା ପିଲା ନା, ଯାହାର ବାଧ୍ୟ ବାଧକତାରେ ସବୁ ମାର ପର୍ବତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା। ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା। ଆଉ ଯୋଉ ମା ତା ପୁଅକୁ କହିଥିଲା, ହେ ପୁଅ ମୋ କଥା ରାତିର ସାଥୀ, ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ? ହାତ ଧରୁଛ, ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୋ ଭୁଲ ବୁଝି କେତେ ବଡ ଅପରାଧ କରିଛି, ବୁଝି ସାରିଛି। ଟିକେ ଚୁପ୍ ହେଇଯାଆନ୍ତୁ ଆପଣ। ମା ମୁଁ ଜାଣିଛି ମୋ ହାତରେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ପାରିବୁନି। ମତେ ଅଭିଶାପ ଦେ ତୋର କୃଷ୍ଣଦାସୀ ତୋରି ଆଗରେ ମରିଯାଉ। କାହିଁକି ମୋ ପାଇଁ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଯିବି ମତେ ମାରିଦେ। ମୁଁ ମରିବାକୁ ଚାହେଁ ମାରେ, ମାରୁନୁ। ମୁଁ ତ ମରିବି, ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି।
তোর হাট অপারেশন হব আর তোর হাট অপারেশন হও কি বল তোর এই কৃষ্ণ করিব কৃষ্ণ এই কৃষ্ণটার এই হাତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ବା ଏବେ ତୋ ପାଇଁ ସେ ଅବହେଳା କରିଛି ଚାଲ ବା ମୋତେ କ୍ଷମା କରି ବସେ ମେଡିକାଲ ଚାଲ ଦେଖିବ ତୋର କିଛି ହବନି ବା ତୋର ବହୁତ ଦିନ ବଞ୍ଚିବ ଚାଲେ ଚାଲନ୍ତୁ ଆଗରୁ ଯେମିତି ତ ତମ ପିଠିରେ ପକେଇ ପଡିଲା ଆଜି କୃଷ୍ଣ ପଦ ତା ପିଠିରେ ପକେଇ ଆଉ ଗାଡିକି ନହେଲ ସିଧା ଓଟିକି ନେଇକି ଯିବ ଚାଲେ ବା माँ तू कौन तू माँ